ଠିକାଦାର ଓ ନୀଳାଞ୍ଚଳ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଯାଇଛି ମୃତ ଶ୍ରମିକ ଚନ୍ଦ୍ରକାନ୍ତ ବାରିକଙ୍କ ପରିବାର। ଜାନୁଆରୀ ମାସରୁ ପ୍ଲାଣ୍ଟରେ ଦୁର୍ଘଟଣା ହୋଇ ମରିଥିବା ଶ୍ରମିକ ପରିବାରକୁ ଏବେ ସୁଦ୍ଧା କିଛି ମିଳିନାହିଁ। 75 ବର୍ଷ ବୟସରେ ପରିବାରର ବୋଝ ପାଇଁ ଚନ୍ଦ୍ରକାନ୍ତର ବୁଢ଼ା ବାପା ମୂଲ ଲାଗୁଛି। କହିବାକୁ ଗଲେ ଚନ୍ଦ୍ରକାନ୍ତଙ୍କ ଦେହାନ୍ତ ପରେ ଅଭାବ ଅନଟନରୁ ମୁଣ୍ଡ ଟେକି ପାରୁନି ତାଙ୍କ ପରିବାର। ପଲ୍ଲୀରୁ ଦିଲ୍ଲୀ ଭଳି ସରକାରୀ ଯୋଜନା ଦୂରେଇ ଯାଉଛି ସେମାନଙ୍କ ଠାରୁ। ତେବେ ଡେରି କାହିଁକି? ଏବେ ଆସନ୍ତୁ ମୃତ ଶ୍ରମିକ ଚନ୍ଦ୍ରକାନ୍ତ ବାରିକଙ୍କ ପରିବାରର ଅବସ୍ଥା କ'ଣ ରହିଛି ଆମ ସ୍ଥାନୀୟ ପ୍ରତିନିଧିଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ହଁ ବନ୍ଧୁଗଣ, ଏ କାହାଣୀ ହେଉଛି ଜଣେ ମୃତ ଶ୍ରମିକର ବିଧବା ସ୍ତ୍ରୀର, ଜଣେ ନିଷ୍ପେଷିତ ଏବଂ ନିର୍ଯାତିତ ନିରୀହ ପରିବାରର। ଆଜି ହୁଏତ ସମାଜର ବଡ଼ପଣ୍ଡାମାନଙ୍କ ନାଲି ଆଖି ଭୟରେ ସେମାନଙ୍କ ପାଟିରେ ତାଲା ପଡ଼ିଯାଇଥାଇପାରେ, କିନ୍ତୁ ବାସ୍ତବତା କହୁଛି ଜୀବନ ଶେଷ ନିଶ୍ୱାସ ଚାଲିଗଲା ପରେ ମଧ୍ୟ ଶ୍ରମିକ ଏଠି ପ୍ରତି ମୁହୂର୍ତ୍ତରେ ନିର୍ଯାତନାର ଶିକାର ହୁଏ। ସ୍ୱପ୍ନର ସୁନେଲି ନଗର କଳିଙ୍ଗ ନଗର ହେଲେ ରାତି ପାଇ ସକାଳ ହେଲେ ପୁଣି ସେଇ ଦଲାଲ ଏବଂ କଂସେଇମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳେ। ଏବେ ବି ସର୍ବସାଧାରଣରେ ସେଇ ଗୋଟିଏ ପ୍ରଶ୍ନ ବନ୍ଧୁ, କେବେ ବଦଳିବ ଏ ବ୍ୟବସ୍ଥା, ଆଉ କେବେ ମିଳିବ ଜଣେ ଗରିବ ଖଟିଖିଆ ପରିବାରକୁ ନ୍ୟାୟ? ଆପଣଙ୍କ ନାଁ? କବିତା ବାରି। କ'ଣ ହେଇଥିଲା ଆପଣଙ୍କ ହଜବ୍ୟାଣ୍ଡଙ୍କର? ପ୍ଲାଣ୍ଟ ଯାଉଥିଲେ, ଡକ୍ଟର ଆକ୍ସିଡେଣ୍ଟ ହେଇଗଲା। ଇଏ କେବେ ହେଇଥିଲା? ଜାନୁଆରୀ 21। କେଉଁ ମସିହା? 2017। 17 ଜାନୁଆରୀ 2017ରେ ହେଇଥିଲା। ଆପଣଙ୍କ କଳିଙ୍ଗନଗର ଯେଉଁ ନୀଳାଚଳ ପ୍ଲାଣ୍ଟ କ'ଣ କରେ, ମାନେ କିଛି ସାହାଯ୍ୟ ସହାନୁଭୂତି କରିଥିଲେ ଆପଣଙ୍କୁ? କେତେ ଦିନ ହେଇଗଲାଣି ଏମିତି ଆପଣ ତାଙ୍କୁ ଜଣାଇଛନ୍ତି ଆପଣଙ୍କ ଅସୁବିଧା? ଆପଣ ଏଥିପାଇଁ ପ୍ରଶାସନିକ ସ୍ତରରେ କାହା ପାଖକୁ ଯାଇକି ନିଜର ଦୁଃଖ ଜଣାଇଛନ୍ତି? ଯାଇଥିନୁ ଏମଡି ଅଫିସକୁ, ଯାଇଥିନୁ ଲେବର ଅଫିସକୁ, ଯାଇଥିନୁ ଆଉ ଏମିତି ତାଙ୍କୁ କହିନୁ, ସେ କିଛି ଶୁଣୁନାହାନ୍ତି। ଘରେ ଆପଣଙ୍କର ଆଉ କିଏ କିଏ ଅଛନ୍ତି? ଝିଅ ଅଛି ଆଉ ଶାଶୁ ଶ୍ୱଶୁର ଅଛନ୍ତି। ଶାଶୁ ଶ୍ୱଶୁର ବୁଢ଼ାବୁଢ଼ୀ ହେଇଗଲେଣି? ହଁ, ବୁଢ଼ାବୁଢ଼ୀ ହେଇଗଲେ। ଆଚ୍ଛା, ଆପଣ କ'ଣ କେମିତି ଚଳୁଛନ୍ତି? ସେମିତି ଯାହା କଷ୍ଟମର ଚଳୁଛୁ ଆଉ। ସରକାରଙ୍କ ସ୍ତରରୁ ଆପଣଙ୍କୁ କିଛି ଇନ୍ଦିରା ଆବାସ ଘର କିମ୍ବା ଆପଣଙ୍କ ଭତ୍ତା ଏସବୁ କିଛି ମିଳୁଛି କି? ଆପଣଙ୍କ ନାଁ? ସସ୍ମିତା। ଆପଣଙ୍କ ବାପା କେବେଠୁ ଏକ୍ସପାୟାର କଲେଣି? କ'ଣ କରୁଛନ୍ତି ଆପଣ? ପଢୁଛନ୍ତି? କ'ଣ ପଢୁଛନ୍ତି? ପ୍ଲସ୍ 3 ପଢୁଛନ୍ତି। ଆପଣଙ୍କ ପାଠପଢ଼ା ପାଇଁ କିଏ କ'ଣ ଖର୍ଚ୍ଚ ବହନ କରୁଛି? ସେମିତି ଚାଷବାସ ଯାହା ବାପା କରିକି ଯାଇଥିଲେ ଆମେ ସେ ବିକ୍ରି କରିକି ପାଠପଢ଼ା ଖର୍ଚ୍ଚ କରୁଛି। ବହୁତ ଅସୁବିଧା ହେଉଛି ଆଉ କଲେଜରେ ପଢ଼ିଲା ବେଳୁ ବହୁତ ଅସୁବିଧା ହେଉଛି, କରିପାରୁନି ଆଉ। ଆପଣଙ୍କ ନାଁ? ଜାନୁଆରୀ। ଇଏ କେତେ ବୟସ ହେଲାଣି ଆପଣଙ୍କୁ? 75 ବର୍ଷ ହେଲାଣି। ଆପଣ ଚନ୍ଦ୍ରକାନ୍ତର କ'ଣ ହେବେ? ବାପା ହେବେ। ଆପଣଙ୍କ ପୁଅ ଚନ୍ଦ୍ରକାନ୍ତ ମରିଗଲା ପରେ ଆପଣ କେମିତି କ'ଣ ପରିବାର ଚଳାଉଛନ୍ତି? ଚାଷବାସ କରୁଛନ୍ତି? ଆଚ୍ଛା, ଇଏ ଯେଉଁ ମୂଷା, ଆପଣଙ୍କୁ ବୟସ କେତେ ହେଇଗଲା? 75 ବର୍ଷରେ ଆପଣ ପରିଶ୍ରମ କରୁଛନ୍ତି? ଆଚ୍ଛା, ସରକାରଙ୍କ ସ୍ତରରୁ ଆପଣଙ୍କୁ କିଛି ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଆପଣଙ୍କୁ ଇନ୍ଦିରା ଆବାସ ଘର କିମ୍ବା ଅଲଗା କିଛି ଆନୁଷାଙ୍ଗିକ ରାସନ କାର୍ଡ ଏସବୁ କିଛି ମିଳିଛି କି? ଆଜ୍ଞା, ଆପଣ ପରିଚୟ ଟିକେ ଦେବେ? ପ୍ରତାପ ଜେନା, ସାଧାରଣ ସମ୍ପାଦକ, କଳିଙ୍ଗନଗର ଶ୍ରମିକ ସଂଘ। ଆଜ୍ଞା, ଆପଣଙ୍କ ନୀଳାଚଳରେ ଜାନୁଆରୀ 21 ତାରିଖରେ 2017 ଜାନୁଆରୀ 21 ତାରିଖରେ ଜଣେ ଶ୍ରମିକ ରୋଡ୍ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଗଲେ। ତା ପରିବାର ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି ମିଳିନି, ଏପରିକି ସେମାନଙ୍କର ଗ୍ରାଜୁଏଟ୍ ଟଙ୍କା ବି ମିଳିନି। ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଆମେ ତ ସମସ୍ତଙ୍କ ପାଖରେ ଫେରା ଦେଇଥିଲୁ। ଇନୋନ୍ ତରଫରୁ ଆମେ ପ୍ରଶାସନିକ ଅଧିକାରୀ ଚିଫ୍ ମିନିଷ୍ଟର ଠୁ ନେଇ ସମସ୍ତ କଲେକ୍ଟର ଏବଂ ଶ୍ରମ ବିଭାଗ ପାଖରେ ମଧ୍ୟ ଫେରାଇ ଦେଇଥିଲୁ। ସେମାନଙ୍କର ଢିଲା ଏବଂ ଲେଟ୍ ଡେରି କରିବା ଆଉ ନୀତି ଯୋଗୁଁ ବର୍ତ୍ତମାନ କୌଣସି ପ୍ରକାର ତାକୁ ନ୍ୟାୟ ମିଳିପାରିନାହିଁ। ତଥାପି ଆମେ ତା ପାଇଁ ଲଢ଼ୁଛୁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିବ। ଆଉ ଯଦି ତାକୁ ଆଉ ମାସେ ସୁଦ୍ଧା ଯଦି ତାର କ୍ଷତିପୂରଣ ନ ମିଳେ ବା ତା ଗ୍ରାଚୁଇଟି ନ ମିଳେ ଆମେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ମଧ୍ୟ ଆମେ ଅନଶନରେ ବସିବୁ। କହୁଛି ଏମିତି ହଜାର ହଜାର ବିଧବା ଏବେ ବି ଲୁହ ଗଡ଼ାଉଥିବେ, ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ? ପ୍ରଶାସନର ଦୂରଦୃଷ୍ଟିତା ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ଯେଉଁ ପର୍ଯ୍ୟନ୍ତ ନ ଆସିଛି ସେହି ପର୍ଯ୍ୟନ୍ତ ଏଭଳିଆ ଘଟଣା ଘଟୁଥିବ ଏବଂ ଶ୍ରମିକ ସଂଘ ତା ବିରୋଧରେ ଆନ୍ଦୋଳନ କରିବ, ଏହା ଆମର ସଂକଳ୍ପ। ଯେଉଁଠି ଜଣେ ଶ୍ରମିକ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି, ତାର ପରିବାର ଉପଯୁକ୍ତ ନ୍ୟାୟ ପାଇପାରୁନି, ସେ ଜାଗାରେ ଏ ମହୋତ୍ସବର ଅର୍ଥ କ'ଣ ହେଇପାରେ? ଏଟା ତ ଆମେ ଶ୍ରମିକ ନେତା ହିସାବରେ କହିବୁ ଯେ ଯଦି ଏଠି ଶ୍ରମିକ ଯଦି ଶାନ୍ତିରେ ନ ରହିବେ, ଶ୍ରମିକ ଯଦି ଏଠି ଛଟପଟ ହେଇକି ମରିବେ, ତାଙ୍କରି ଅଶାନ୍ତି ଉପରେ ତାଙ୍କରି ଲାଶ ଉପରେ ଏଭଳି ଏକ ମହୋତ୍ସବ ଶ୍ରମିକ ନେତା ହିସାବରେ ମୁଁ ଆକୁ ଗ୍ରହଣ କରୁନାହିଁ। ତେଣୁ ସିଏ କ'ଣ କରିବେ ନ କରିବେ ସିଏ ବି ଜଣେ ଶ୍ରମିକ ନେତାଙ୍କ ପୁଅ, ତେଣୁ ସିଏ କ'ଣ କରିବେ ନ କରିବେ ସେ ହିଁ ବିଚାର କରିବେ। ଶୁଣନ୍ତୁ, ମୋର କହିବା କଥା, ମହୋତ୍ସବଟା କେତେବେଳେ ପାଳନ କରାଯାଏ? ଯେତେବେଳେ ସୁଖ ଆସେ, ଯେତେବେଳେ କୌଣସି ଭଲ ଘଟଣା ଘଟେ ସେତେବେଳେ ମହୋତ୍ସବ ପାଳନ କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ କଳିଙ୍ଗନଗର ମହୋତ୍ସବ ନାଁରେ ଯେଉଁ ପ୍ରହସନ ଚାଲିଛି ତା ବିଷୟରେ ମୋର ଏତିକି କହିବା କଥା, କଳିଙ୍ଗନଗର ବୋଲି କୌଣସି ରାଜସ୍ୱ ଗ୍ରାମ ନାହିଁ। ଏହା ଚାରି ପାଞ୍ଚଟି ରାଜସ୍ୱ ଗ୍ରାମକୁ ନେଇକି କଳିଙ୍ଗନଗର, ଆଉ କଳିଙ୍ଗନଗର କେବଳ ଶିଳ୍ପ ସମୃଦ୍ଧି ପାଇଁ ପ୍ରସିଦ୍ଧ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ, ଶିଳ୍ପ ବର୍ତ୍ତମାନ ରୁଗ୍ଣ, ଚାରି ଚାରିଟା ଶିଳ୍ପ ବର୍ତ୍ତମାନ ବନ୍ଦ ଅଛି, ଶ୍ରମିକ ଛଟେଇ ହେଉଛନ୍ତି, ଶ୍ରମିକ ମରୁଛନ୍ତି। ଏହି ଅବସ୍ଥାରେ କଳିଙ୍ଗନଗର ମହୋତ୍ସବ କେତେ ଦୂର ଯଥାର୍ଥ ସେହା ତ ତାହା ତ ଶ୍ରମିକ ଭାଇମାନେ କହିବେ ଏବଂ ଏଠିକା ଜନସାଧାରଣ ମଧ୍ୟ ଏହା ବିଷୟରେ କହିବେ। ଏଇଟା କଳିଙ୍ଗନଗର ମହୋତ୍ସବ ନ ବନେଇକି ଏହା ନାମକରଣ କରିବା କଥା ଛଟେଇ ମହୋତ୍ସବ ଯଦି କରିଥାନ୍ତେ ବା ମୃତ୍ୟୁ ମହୋତ୍ସବ ତାହେଲେ ବି ଠିକ୍। ଆଜ୍ଞା, ଆପଣ ଗୋଟେ ପରିଚୟ ଦେବେ? ମୁଁ ପ୍ରଶାନ୍ତ କୁମାର ସେନାପତି, ନୀଳାଚଳ ଇସ୍ପାତ ଠିକା ମଧୁ ସଂଘର ସାଧାରଣ ସମ୍ପାଦକ। ସେ ଯେଉଁ ନୀଳାଚଳରେ ଯେଉଁ ଚନ୍ଦ୍ରକାନ୍ତ ବାରିକ ଯେଉଁ ଏକ୍ସପାୟାର୍ଡ କରିଗଲେ ଗାଡ଼ି ଆକ୍ସିଡେଣ୍ଟରେ, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ? ମତାମତ ରହିବ ଯେ ମ୍ୟାନେଜମେଣ୍ଟର ଭୁଲ ନିଷ୍ପତ୍ତି ପାଇଁ ଆଜି ଗୋଟେ ପରିବାର ବିଭିନ୍ନ ହଇରାଣ ହରକତ ହେଉଛି, ତାର ସେ ନ୍ୟାୟ ଏପର୍ଯ୍ୟନ୍ତ ପାଇପାରି ନାହିଁ। ଆଜ୍ଞା, କେଉଁ ପ୍ରକାର ଭୁଲ ପାଇଁ? ନିୟମ ଅଛି ଯେ ଇନ୍ସୁରାନ୍ସ, ଗ୍ରୁପ୍ ଇନ୍ସୁରାନ୍ସ ହେଲା ପରେ, ଠିକା କର୍ମଚାରୀମାନଙ୍କ ଗ୍ରୁପ୍ ଇନ୍ସୁରାନ୍ସ ହେଲା ପରେ ଗେଟ୍ ପାସ୍ ବାହାରିବା କଥା, କିନ୍ତୁ ଏଠି ତାହା ହେଇନଥିଲା, ଯଦ୍ୱାରା ପରିବାରଟି ଆଜି ଏଇଭଳି ସମସ୍ୟା ଭୋଗ କରୁଛି। ଶୁଣିବାକୁ ମିଳୁଛି ଆପଣ ହ୍ୟୁମାନ ରାଇଟ୍ସ କମିଶନ ପାଖରେ ବି ଫେରା ଦେଇଥିଲେ ମୃତ ଚନ୍ଦ୍ରକାନ୍ତ ବାରିକ ପାଇଁ, ସେ ବିଷୟରେ ଆପଣଙ୍କର? ଆମେ ହ୍ୟୁମାନ ରାଇଟ୍ସ କମିଶନ ପାଖରେ ଫେରା ଦେଇଥିଲୁ ଏବଂ ତାଙ୍କ ଲେଟର ମଧ୍ୟ ଚିଫ୍ ସେକ୍ରେଟାରୀ ପାଖକୁ ଆସିଛି, କିନ୍ତୁ ତାହାର କୌଣସି ଉତ୍ତର କ'ଣ ମିଳିପାରୁନି ବା କୌଣସି ନ୍ୟାୟ ପର୍ଯ୍ୟନ୍ତ ମିଳିନି। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।